ଆଜି ବର୍ଷା ଦିନରେ ପାଦର କିପରି ଯତ୍ନ ନେବା ସେ ବିଷୟରେ ଅତି ସହଜରେ ସରଳ ଉପାୟ କହିବି। ବର୍ତ୍ତମାନ ବର୍ଷା ଦିନ ସମୟ। ବର୍ଷା ଦିନେ ପାଦରେ ଚମଡ଼ା ତିଆରି ଭେଲଭେଟ୍ ଜୋତା ପିନ୍ଧନ୍ତୁ ନାହିଁ। ବର୍ଷା ଦିନିଆ ଜୋତା ପିନ୍ଧନ୍ତୁ। ଏହି ଜୋତା ପିନ୍ଧିବା ଦ୍ୱାରା ପାଦ ଶୀଘ୍ର ଶୁଖେ। ପାଦ ସଂକ୍ରମଣରୁ ରକ୍ଷା ମିଳିଥାଏ। ଯେତେବେଳେ ବର୍ଷାରେ ବାହାରକୁ ଯାଉଛନ୍ତି ଘରକୁ ଫେରିବା ପରେ ଭଲ ପାଣିରେ ପାଦକୁ ଧୋଇ ଭଲ ସଫା କପଡ଼ାରେ ପାଦ ପୋଛି ଦିଅନ୍ତୁ। ଯେଉଁ ବ୍ୟକ୍ତି ବର୍ଷା ଦିନେ ଖାଲି ପାଦରେ ଚାଲିଥାନ୍ତି ସେହି ବ୍ୟକ୍ତିଙ୍କର ପାଦ ଖାଇ ଯାଇଥାଏ। ପାଦରୁ ଚୋପା ପଡ଼ି ଛାଡ଼େ। ବେଳେ ବେଳେ କଣ ନଖ ମଧ୍ୟ ହୁଏ। ପାଦର ବୁଢ଼ା ଆଙ୍ଗୁଳି କଣରେ ବାଲି ମାଟି ରହି ଆଙ୍ଗୁଳି ଦରଜ ହୁଏ। ବିନ୍ଧେ। ନଖରୁ ଦୁର୍ଗନ୍ଧ ପାଣି ମଧ୍ୟ ବାହାରିଥାଏ। ତଳି ପାଦ କୁଣ୍ଡେଇ ହୋଇଥାଏ। ବର୍ଷା ଦିନେ ବିଲରେ କୃଷି କାର୍ଯ୍ୟ ଆରମ୍ଭ ହୁଏ। କୃଷକ ବନ୍ଧୁମାନେ ବିଲରେ ପାଣି କାମ କରି ଏହି ସବୁ ଅସୁବିଧାର ସମ୍ମୁଖୀନ ବେଶୀ ହୋଇଥାନ୍ତି। ଏହି ସବୁ ସମସ୍ୟା ଠାରୁ ଦୂରେଇବା ପାଇଁ ଚାଲନ୍ତୁ ଜାଣିବା କିଛି ଘରୋଇ ସରଳ ଉପଚାର ବିଷୟରେ। ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣିରେ 8 ରୁ 10 ବୁନ୍ଦା ମହୁ ଫାଳେ ଲେମ୍ବୁ ରସ ପକାଇ 10 ମିନିଟ ପାଦକୁ ବୁଡ଼େଇ ରଖନ୍ତୁ। ଏହା ଦ୍ୱାରା ପାଦକୁ ଆରାମ ଲାଗିବା ସହିତ କଣ ନଖର ଦୁର୍ଗନ୍ଧ ମଧ୍ୟ ଦୂର ହୋଇଥାଏ। ତଳି ପାଦ କୁଣ୍ଡେଇ ହେବା କମିଥାଏ। ପାଦ ଆଙ୍ଗୁଠି ସନ୍ଧି ଫାଟିବା ମଧ୍ୟ କମିଥାଏ। ପାଦରୁ ମୂତ୍ରକୋଷ ବାହାରି ଯାଇଥାଏ। ପାଦ ନରମ ରହେ। ଏହା ସତ୍ତ୍ୱେ ପାଦରେ ଅଳ୍ପ ସୋରିଷ ତେଲକୁ ଏକ ଛୋଟ ପାତ୍ରରେ ଫୁଟାଇ ସେଥିରେ ଟିପେ ଲୁଣ ପକାଇ ତେଲ ବାମ୍ଫ ହେଲା ପରେ ଚୁଲାରୁ ଓହ୍ଲାଇ ଅଳ୍ପ ଉଷୁମ ଥିବା ଅବସ୍ଥାରେ ପାଦରେ ଲଗାଇ ଦିଅନ୍ତୁ। କଣ ନଖ ହୋଇଥିଲେ କଣ ନଖରେ ପ୍ରଥମେ ଅଳ୍ପ କିରୋସିନି ପକାଇ ଦିଅନ୍ତୁ। କିରୋସିନି ପକାଇବା 5 ମିନିଟ ପରେ ସେହି ଫୁଟା ସୋରିଷ ତେଲକୁ ଅଳ୍ପ ଉଷୁମ ଥିବା ଅବସ୍ଥାରେ କଣ ନଖରେ ପକାଇ ଦିଅନ୍ତୁ। ଏହା କେବଳ ରାତିରେ ଶୋଇବା ପୂର୍ବରୁ ଏହି ସବୁ ପ୍ରତିକାର କରିନେବେ। ଗୋଟିଏ ଦିନ ଏହି ପ୍ରତିକାର କରିବା ପରେ ସକାଳେ ଦେଖିବେ ପାଦର ବୁଢ଼ା ଆଙ୍ଗୁଳିରେ କଣ ନଖ ଦରଜ ଫୁଲା କମି ଯାଇଥିବ। ତଳି ପାଦ କୁଣ୍ଡିଆ ମଧ୍ୟ କମି ଯାଇଥିବ। ପାଦ ବହୁତ ନରମ ଲାଗିବ। ଯେତେବେଳେ ପୁଣି କଣ ନଖ ଦରଜ ବାହାରିବ ସେହିପରି ପ୍ରତିକାର କରିନେବେ। କିନ୍ତୁ ବର୍ଷା ଦିନ ସରିବା ପର୍ଯ୍ୟନ୍ତ ପ୍ରତିଦିନ ରାତିରେ ସୋରିଷ ତେଲ ଫୁଟା ପାଦରେ ଲଗାଉଥିବେ। କୃଷକ ବନ୍ଧୁମାନେ ମଧ୍ୟ ବିଲରୁ କୃଷି କାର୍ଯ୍ୟ ସାରି ସନ୍ଧ୍ୟାରେ ଘରକୁ ଫେରିଲେ ରାତିରେ ଶୋଇବା ପୂର୍ବରୁ ସୋରିଷ ତେଲକୁ ଫୁଟାଇ ଲଗାନ୍ତୁ। ଦେଖିବେ ପାଦର କୌଣସି ସମସ୍ୟା ରହିବ ନାହିଁ। ପାଦକୁ ବହୁତ ଆରାମ ଲାଗିବ। ଏମିତି ଭାବରେ ଘରେ ଘରୋଇ ପ୍ରତିକାର କରି ବର୍ଷା ଦିନେ ପାଦର ଯତ୍ନ ନେଲେ ପାଦ ସମସ୍ୟା ଠାରୁ ଅତି ସହଜରେ ଦୂରେଇ ପାରିବେ। ପାଦକୁ ସୁସ୍ଥ ରଖିପାରିବେ।